ଜଗତସିଂହପୁର ଜିଲ୍ଲାର କୁଜଙ୍ଗ ବ୍ଲକ ଅନ୍ତର୍ଗତ ପାଖପୁର ପଞ୍ଚାୟତର କରଚୁଟା ଏହି ଗାଁର ରାସ୍ତାରେ ଏକ ସୀତାରାମ ଘୋରି ରାସ୍ତା ଅଛି। ଏହି ରାସ୍ତା ଉପରେ ନିର୍ଭର କରି ପାଞ୍ଚଟି ଗାଁର ଲୋକ ଚଳୁଛନ୍ତି, କିନ୍ତୁ ଏ ରାସ୍ତାକୁ ସରକାର ଅଣଦେଖା କରିଛନ୍ତି। ଏହି ରାସ୍ତା ପାଇଁ 3 ଲକ୍ଷ ଟଙ୍କା ସାଙ୍କ୍ସନ୍ ହୋଇଥିଲେ ମଧ୍ୟ 6 ମାସ ପୂର୍ବରୁ ବର୍ତ୍ତମାନ ସୁଦ୍ଧା ଏ ରାସ୍ତାର କାମ ଆରମ୍ଭ ହୋଇନାହିଁ। ଇଏ ରାସ୍ତାରେ 2-3 ଖଣ୍ଡି ମୌଜାର ଲୋକ ତେନ୍ତୁଳିଆ ପାଟଣା ଆଉ କରତୁଠାର ଯାବତୀୟ ହଳ ଗାଡ଼ି ଘୋଡ଼ା ଯାବତୀୟ ଲୋକ ପ୍ରତି ବେଳେ ଯିବା ଆସିବା, ଏ ହେଉଛି ମେନ୍ ରାସ୍ତାଟା। ଏ ରାସ୍ତା କାମ ଯେତେ ଶୀଘ୍ର ହେଇପାରିଲେ ଏ 5ଟି ଗାଁର ଲୋକମାନଙ୍କର ସମସ୍ୟାର ସମାଧାନ ହେବ। ଏ ଗାଁ ମୋ ଗାଁ, ମୁଁ ଏ ରାସ୍ତା ଉପରେ ମଧ୍ୟ ପ୍ରତିଦିନ ଯିବା ଆସିବା କରେ, ମୁଁ ବି ନିର୍ଭରଶୀଳ। ରାସ୍ତା ୱାର୍କର ହେଇଛି, ତେଣୁ ଗାଁ ପାର୍ଟି ପଲିଟିକ୍ସ ନେଇକିରି ଜଣେ ପାର୍ଟି ତାକୁ କରିଛି ଷ୍ଟେ ଅର୍ଡ଼ର କରିଛି, ତେଣୁ କାମକୁ ବନ୍ଦ କରିଛି। କାମ ହେଇସାରିଲାଣି, ରାସ୍ତା ଏମିତି କାଦୁଅ କଟା ହେଉଛି ସାଧାରଣ ବର୍ଷାରେ। ସାଙ୍କ୍ସନ୍ ହେଲା ପରେ ରାଜନୈତିକ ଚାପ ପକାଇ ଏ ରାସ୍ତା କାମକୁ ବନ୍ଦ କରାଯାଇଛି। କୁଜଙ୍ଗ ବ୍ଲକରେ ଥିବା ରାଜକିଶୋର ପଣ୍ଡା, ଯିଏକି ଆମ ବ୍ଲକ ଡେଭଲପମେଣ୍ଟ ଅଫିସର ବା ବିଡ଼ିଓ, ତାଙ୍କ ନମ୍ବର ହେଉଛି 09438248165 ଏବଂ ପାଟପୁର ପଞ୍ଚାୟତ ଥିବା ଏଜୁକେଟିଭ ଅଫିସର 07381871758 ଶଶିଭୂଷଣ ବେହେରାଙ୍କୁ ଏଇ ଦୁଇ ଜଣଙ୍କୁ 2ଟା ନମ୍ବରରେ କଲ୍ କରି ଜଣାନ୍ତୁ ଏବଂ କୁହନ୍ତୁ ଅରତୁଠା ଗ୍ରାମର ଏହି ରାସ୍ତାର ପରିସ୍ଥିତି ବର୍ଷାଦିନ ପୂର୍ବରୁ ସୁଧୁରି ଯିବା ଦରକାର। ମୁଁ ଅନୁପମା, କୁଜଙ୍ଗ ବ୍ଲକ ଜଗତସିଂହପୁର ଜିଲ୍ଲା ଓଡ଼ିଶାରୁ ଇଣ୍ଡିଆ ଅନହଡ଼ ପାଇଁ।